ସମସ୍ତେ ଯାଉଛନ୍ତି ଆଉ ନା ସେଇଠି ତ ପାନିପୁରୀ ଖାଇକି ଆଇବା ଟିକେ ବୁଲିକି ଆଇବା ଆସନ୍ତୁ ବୁଲି ଯିବା ମନ୍ଦିର ଆଉ ପାନିପୁରୀ ଖାଇକି ଆସିବା ଆଉ ମଲ୍ ଯିବା ଆସ ପାନିପୁରୀ ଖାଇବା ମଲ୍ ଯିବା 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 ଆଉ ଯାଇବାକୁ ପଡ଼ିବ ନାଇଁ ନାଇଁ ମଲ୍ ଆଜି ଯିବାନି ଏବେ ଯିବା ହନୁମାନ ଟେମ୍ପଲ୍ ହଁ ଆଉ କ'ଣ କରିବେ ସେଠି ଆଉ କ'ଣ କରିବ ଦେଖିଲ ଦେଖିଲ କେଉଁଠି ଅଛି मंदिर पाखକୁ ଟିକେ मंदिरକୁ ସେଠି ଦେଖା ଅଛି ମନ୍ଦିର मुझे तो बोले दे था हेलो फ्रेंड्स हम आसी बोलू मामा पापा टिके पछुक अछंती ओ भलिया काकू भले ना गुची लाइक शेयर